Hello friends, good morning, welcome to my YouTube channel. ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁସ୍ ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ସକାଳର ଗୋଟେ ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମୋ ଟିପ୍ସ ଗୁଡ଼ାକୁ କ'ଣ ଆଉ କେମିତି ଲାଗୁଛି ମୋ ଟିପ୍ସ ସବୁ ଦେଖିବା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ପାଚିଲା ଲେମ୍ବୁ ଏବେ ନେଇଯାଇଛି। ପୁରା ଭଲ ଭାବରେ ତାକୁ ଟିକେ ମୁଁ ଏବେ ପ୍ରେସ୍ କରିଦେବି, କାରଣ ଆମେ କେତେବେଳେ ସରବତ ବନାଉଛେ, ଚିପୁଡ଼ା ବେଳେ ଆମକୁ କଷ୍ଟ ହୁଏ କି ନାହିଁ? ହୁଏ। ମାନେ ଏମିତି ତଳେ ଟିକେ ପ୍ରେସ୍ କରିକି ଘଷି ଦେଲେ ସେ ଟିକେ ନରମ ହେଇଯିବ, ମାନେ ଆମକୁ କାଟିବା ପାଇଁ ଆଉ ଚିପୁଡ଼ିବା ପାଇଁ ବହୁତ ସହଜ ହେଇଯିବ। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ମୁଁ ଏବେ କାଟି ନେଉଛି। ପୁରା ରସ ଦେଖନ୍ତୁ ତାର ପୁରା ତଳେ ପଡ଼ିଗଲାଣି। ଏବେ ମୁଁ ଚିପୁଡ଼ି ନେଉଛି। ଦେଖନ୍ତୁ, ରସ କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ସବୁ ପଡ଼ୁଛି। କିଛି କଷ୍ଟ କରିବାକୁ ପଡ଼ିବନି, ବେଶୀ ଚିପୁଡ଼ିବାକୁ ବି ପଡ଼ିବନି କି ଲେମ୍ବୁ ବେଶୀ ପିତା ହେବାର ବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ରସ ପଡ଼ିଗଲା। ଆଉ ଫାଳେ ଲେମ୍ବୁ ବଳିଗଲେ ଆମେ କ'ଣ କରେ? ଆମେ ତଳେ ରଖିଦେଉ ଲେମ୍ବୁ, ଯେମିତି ଶୁଖିଯିବ। ଖାଲି ରହିଲେ ତ ଲେମ୍ବୁ ଶୁଖିଯିବ କି ନାହିଁ? ଆମେ ସେ ଆର ଫାଳ ଲେମ୍ବୁ କାଟି ସାରିଲା ପରେ, ଚିପୁଡ଼ି ସାରିଲା ପରେ ଗୋଟେ ଦେଖନ୍ତୁ ଏମିତି କାଠି ସାହାଯ୍ୟରେ ନେଇ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିକି ରଖିଦେବା। ଲେମ୍ବୁ ଭଳିଆ ହେଇକି ରହିଲା ଆଉ ଶୁଖିବାର ବି ନାହିଁ। ଆପଣ ଏମିତି ଫ୍ରିଜରେ ରଖିପାରିବେ। ଲେମ୍ବୁ ଖରାପ ହେବାର ବି ନାହିଁ, ଶୁଖିବାର ବି ନାହିଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ନ୍ୟୁ ଟିପ୍ସ। ଦେଖନ୍ତୁ, ଏବେ ମୁଁ ଲଙ୍କା ନେଇସାରିଛି। ଆମେ ରୋଷେଇ କଲାବେଳେ ଲଙ୍କା ଏମିତି ହାତରେ ଛିଣ୍ଡାଇଲା ବେଳେ ଛୋଟ ପିଲାକୁ ଧରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ନିଜକୁ ବି ପ୍ରୋବ୍ଲେମ୍ ହୁଏ। କେତେବେଳେ ଆଖିରେ ମାରିଦେବା, କେତେବେଳେ ନାକରେ କୁଣ୍ଡେଇ ହେଇଯିବା, ଆଖି କୁଣ୍ଡେଇ ହେଇଯିବା। ଛୋଟ ପିଲା କାନ୍ଦୁଥିଲେ ତାକୁ ଲଙ୍କା, କେତେ ରୋଷେଇ କଲା ବେଳକୁ ଲଙ୍କା ହେଇଥିବା ତ ଯାଇକି ସାଙ୍ଗେ ସାଙ୍ଗେ ତାକୁ ଧରି ପକାଇବା, ସେ ବହୁତ କାନ୍ଦେ। ହେଲେ ଦେଖନ୍ତୁ, ମୁଁ ଗୋଟେ ସୁବିଧା ଟିପ୍ସ ଆପଣମାନଙ୍କୁ ଦେଉଛି, କେତେ ସହଜ। ଆପଣ ଏମିତି ସ୍ପୁନ୍ ଥିବ, ତାପରେ ସ୍ପୁନ୍ରେ ଲଙ୍କା ସବୁ ଭର୍ତ୍ତି କରିଦେବେ ଆଉ ଛୁରୀ ସାହାଯ୍ୟରେ ଏମିତି କାଟିଦେବେ। ହାତ ଲାଗିବାର ନାହିଁ କି ଆପଣଙ୍କୁ ବେଶୀ କଷ୍ଟ କରିବାକୁ ନାହିଁ। ହଁ, ଅଧା କାଟୁଥିବେ, ଆସିକି ପିଲାକୁ ବି ଧରିପାରିବେ। ଦେଖନ୍ତୁ, କେତେ ସହଜରେ ହେଇଯାଉଛି। କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ଆଉ ଗୋଟେ ବଳି ଯାଇଥିଲା, ସେଇ ସେମ୍ ଉପାୟରେ ଆଉ ଗୋଟାକୁ ବି କାଟିଦେବା। ହାତ ଲାଗିବାର ନାହିଁ କି ହାତ ପୋଡ଼ିବାର ନାହିଁ କି କିଛି ପ୍ରୋବ୍ଲେମ୍ ବି ନାହିଁ। ଚାହିଁଲେ ଆପଣମାନେ ବି ଏଇ ଟିପ୍ସରେ କରିପାରିବେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଦେଖ। ଦେଖନ୍ତୁ, ଆମେ ସୂତାକୁ ଛୁଞ୍ଚିରେ, ମାନେ ସୂତା ଛୁଞ୍ଚିରେ ଭର୍ତ୍ତି କରିବା ପାଇଁ କେତେ କଷ୍ଟ ଲାଗେ। ମାନେ କେତେ ଯଦି ବୟସ୍କ ବ୍ୟକ୍ତି ହେଇଯାଇଥିବେ, ତାଙ୍କ ଆଖି ଦେଖାଯାଉନଥିବ, ସେ କିନ୍ତୁ ଭର୍ତ୍ତି ହେବା ପାଇଁ ବହୁତ କଷ୍ଟ ହୁଏ ସୂତା ଛୁଞ୍ଚିରେ ପଶିବା ପାଇଁ। ଦେଖନ୍ତୁ, ମୁଁ ଏବେ ଗୋଟେ ନେଇଯାଇଛି ପେପର୍ ଆଉ ପେପର୍କୁ ଏମିତି ମୋଡ଼ି ଦେଇଛି। ଆପଣ ଏମିତି ମୋଡ଼ି ଦେବେ, ତାପରେ ଦେଖନ୍ତୁ ସୂତାକୁ ତା ମଝିରେ ଦେଇଦେବେ। ବୟସ ବ୍ୟକ୍ତି ବି ଭର୍ତ୍ତି କରିପାରିବେ, ଆଉ ଆମେମାନେ ବି ସାଙ୍ଗେ ସାଙ୍ଗେ ଅତି ସହଜରେ ହେଇଯିବ। ଦେଖନ୍ତୁ, ଏବେ ଛୁଞ୍ଚି ଏବେ ନେଇଗଲି। ଯେମିତି ସୂତା ଆଉ ଛୁଞ୍ଚି ଭିତରେ ପଶିବ, ସେମିତି ଆପଣ ଦେଖିକି ଆଉ ଆଗେଇକିନା ସେ ସିଧାରେ ଲକ୍ଷ୍ୟ କରିକିନା ଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଏବେ ପେପରଟିକୁ କାଢ଼ି ନେବେ। କିଛି କଷ୍ଟ ନାହିଁ, କିଛି ନାହିଁ। ଆପଣମାନଙ୍କ ଯେତେ କାମ ଥିଲେ ବି ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ସୂତା ଭର୍ତ୍ତି ହେଇଯିବ, ଆପଣଙ୍କ କାମ ସାଙ୍ଗେ ସାଙ୍ଗେ ହେଇଯିବ। ମୋ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।